ଦିବେଶ। ମୋର ପ୍ରିୟ ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମର 2024 ମସିହାର ଆନୁଆଲ୍ ହାଇସ୍କୁଲ ଏକ୍ଜାମ୍, ମଧ୍ୟମା ଏକ୍ଜାମ୍ ଏବଂ SSC ଏକ୍ଜାମ୍ର ଫଳ ଆମେ ପ୍ରକାଶନ କରିବାକୁ ଯାଉଛୁ। ଆମର ଆସନ୍ତା 26 ତାରିଖ ଦିନ ସକାଳ 9ଟା ବେଳେ ଆମର ଏକ୍ଜାମିନେସନ୍ କମିଟି ବୋର୍ଡ଼ର ଯେଉଁ ଅଛି, କମିଟି ବସିବ ଏବଂ କମିଟିରେ ଆମର ଆପ୍ରୁଭ୍ ହେଇସାରିଲା ପରେ ଆମେ ସେଇଦିନ 26 ତାରିଖ ଦିନ ସକାଳ 10:30ରେ ଫଳ ପ୍ରକାଶନ କରିବୁ ଏବଂ 10:30ରେ ଫଳ ପ୍ରକାଶନ କରିବୁ ଏବଂ 11:30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ହେବ। ଆମର ଫଳଟି, ରେଜଲ୍ଟଟି ଆଭେଲେବୁଲ୍ ହେବ ଏବଂ ଆମର 12:30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି, ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା, ଯେତେବେଳେ ପରୀକ୍ଷା ଚାଲିଥିଲା, ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ, 11:30 ପରେ ଦେଖିପାରିବେ ଏବଂ ଅପରାହ୍ନ 4ଟା ସମୟରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ କି ନେଇପାରିବେ। ସେଇ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ମାଧ୍ୟମ ଅଛି। ଗୋଟିଏ ହେଲା ଅନଲାଇନ୍ରେ ଡାଉନଲୋଡ଼୍ କରିବେ ଏବଂ ଆହୁରି ଅଧିକା ସୁବିଧା କରିବା ପାଇଁ ଆମେ ହ୍ୱାଟ୍ସଆପ୍ର ବ୍ୟବସ୍ଥା କରିଛୁ। ପିଲାମାନେ ତାଙ୍କ ହ୍ୱାଟ୍ସଆପ୍ରେ, ଆମେ ଗୋଟିଏ ନିର୍ଦ୍ଧାରିତ ହ୍ୱାଟ୍ସଆପ୍ ନମ୍ବର ଦେଇଛୁ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ଡାଉନଲୋଡ଼୍ କରିକି ତାଙ୍କ ରେଜଲ୍ଟର ଯେଉଁ ଅଛି, ରେଜଲ୍ଟ ଦେଖିପାରିବେ ଏବଂ ଦେଖିବା ସହିତ ତାଙ୍କର ଯେଉଁ ଡିଜିଟାଲି ସାର୍ଟିଫିକେଟ୍, ମାଟ୍ରିକ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରି ନେଇପାରିବେ। ତ ଏହା ସହିତ ଯେଉଁ ଅଛି ଆମର, ଯଦି କୌଣସି କାରଣରୁ ଇଣ୍ଟରନେଟ୍ର କୌଣସି ତ୍ରୁଟି ଯଦି ହୁଏ କୌଣସି ଅଞ୍ଚଳରେ, ସେ ଅଞ୍ଚଳର ପିଲାମାନଙ୍କ ସୁବିଧା ପାଇଁ ଆମେ ଏସ୍ଏମ୍ଏସ୍ର ବି ସୁବିଧା କରିଛୁ। ପିଲାମାନେ ତାଙ୍କର ମୋବାଇଲରେ ଏସ୍ଏମ୍ଏସ୍ ଦେଇକି ତାଙ୍କ ରେଜଲ୍ଟ ବି ଦେଖିପାରିବେ। ତେଣୁ ଏଇଭଳିଆ ଆମର ଅଛି 2024ର ଫଳ ପ୍ରକାଶନର ସମୟ ସବୁ ଅଛି। ଏହାର କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଆମେ ଯେଉଁ ବାହାର କରିଛୁ, ଆମ ୱେବସାଇଟ୍ରେ ଦେଇଛୁ, କେମିତି ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତାଙ୍କର ଡାଉନଲୋଡ଼୍ କରିବା ପାଇଁ ତାଙ୍କର ଆଡ଼ମିଟ୍ କାର୍ଡ଼ର ଦେଇଥିବା ନମ୍ବର, ତାଙ୍କର ଜନ୍ମ ତାରିଖ ଇତ୍ୟାଦି ଅଛି। ମୁଁ ଆମର ଅନୁରୋଧ କରିବି, ଆମ ପାଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଉ ଥରେ ଟାଇମିଂ ସହିତ ଇନଷ୍ଟ୍ରକ୍ସନ୍ର ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ କହିବେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ କାଇଣ୍ଡଲି ଟିକେ ଧ୍ୟାନ ଦେବା ପାଇଁ। ଏକ୍ଜାମିନେସନ୍ କମିଟିରୁ ଆପ୍ରୁଭ୍ ହେଲା ପରେ 10:30ରେ ଆମର ପବ୍ଲିକେସନ୍ ହେବ ଏବଂ 11:30, ବାଇ 11:30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ। ସାର୍ ଯେଉଁ କହିଲେ, ଯେଉଁଠି ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେ ଜାଗାରେ ମଧ୍ୟ 11:30 ସୁଦ୍ଧା ସେମାନେ ରେଜଲ୍ଟ ପାଇପାରିବେ। କରିବାକୁ ହେବ କ'ଣ ନା, ସେମାନେ ଟାଇପ୍ କରିବେ OR10, OR10, space ଦେବେ, ତାପରେ ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ ଏବଂ ତାକୁ ପଠାଇବେ 5676750 number. OR10 type କରିବେ, ସ୍ପେସ୍ ଦେଇକରି ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସ୍ପେସ୍ ଦେବେ, ଦେଇକରି 5676750କୁ SMS କଲେ ଏସ୍ଏମ୍ଏସ୍ରେ ମଧ୍ୟ ରେଜଲ୍ଟ ସେମାନେ ପାଇପାରିବେ। ତାପରେ ବାଇ 12:30, 12:30 ସୁଦ୍ଧା ସବୁ ସ୍କୁଲର ହେଡ଼ମାଷ୍ଟର ମାନେ ତାଙ୍କର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ସହିତ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ। କାରଣ ଆମେ ପ୍ରିଣ୍ଟ କପି ପରେ ଦେବୁ, ଯେହେତୁ ନେକ୍ସଟ ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ତେଣୁ ଟିଆର୍ର ବନ୍ଦୋବସ୍ତ ଆମେ ମଧ୍ୟ କରିଛୁ। ସେଇଟା ମଧ୍ୟ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ବିଫୋର୍ 12:30 ଆମେ ଉପଲବ୍ଧ କରାଇଦେବୁ, ତାକୁ ମଧ୍ୟ ଡାଉନଲୋଡ଼୍ କରିବେ। ତାପରେ ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି, ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା'ର ପ୍ରୋସେସ୍ ହେଉଛି ବହୁତ ସିମ୍ପଲ୍। ଦୁଇ ପ୍ରକାରରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ସେମାନେ। ଡାଉନଲୋଡ଼୍ କରିପାରିବେ। ସେମାନେ କ'ଣ କରିବେ ନା, ଆମର ଯେଉଁ bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛୁ। ସେଇ ଲିଙ୍କ୍କୁ କ୍ଲିକ୍ କରିବେ ଖାଲି। କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ତିନୋଟି ଏକ୍ଜାମିନେସନ୍ ଆମର ରେଜଲ୍ଟ ବାହାରୁଛି, ଯଥା ଆନୁଆଲ୍ HSC, ମଧ୍ୟମା ଏବଂ SOSC first. ଏଇ ତିନିଟା ଭିତରୁ ଗୋଟିଏ କ୍ଲିକ୍ କଲେ ସେ ମାଗିବ roll number. Roll number type କଲା ପରେ ସେ ମାଗିବ ତାଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ଯେଉଁ ଡାଟା ଗୁଡ଼ିକ ସେ ମାଗିବ, ତାହା ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍। ତେଣୁକରି ପିଲା ସ୍କୁଲକୁ ଯିବାର ଆବଶ୍ୟକତା ନାହିଁ ବା କୌଣସି ଟିଚର ବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ତାପରେ ସେ ମାଗିବ phone number, unique phone number ଦେବାକୁ ହେବ। ଫୋନ୍ ନମ୍ବରଟି ଟାଇପ୍ କଲା ପରେ ଗୋଟେ SMS ଯିବ ଫୋନ୍ ନମ୍ବରକୁ। ସେ SMS ଯେଉଁ ଯିବ, ସେଇ ସରି, ଗୋଟେ OTP ଯିବ। OTP ଗଲା ପରେ OTP ସେମାନେ ଏଣ୍ଟର କରିବେ। OTP enter କଲା ପରେ ତାଙ୍କର ସାର୍ଟିଫିକେଟ୍ଟି ଆସିଯିବ, ସ୍କ୍ରିନ୍ ଉପରେ ଆସିଯିବ। ତାକୁ ଡାଉନଲୋଡ଼୍ କରିବେ, ସେଭ୍ କରିପାରିବେ ଏବଂ ଯେତେବେଳେ ପ୍ରିଣ୍ଟ କରିବେ, ବୋଥ୍ ସାଇଡ଼୍ ପ୍ରିଣ୍ଟ କରିବାକୁ ହେବ ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍। ତେଣୁକରି 140 GSM ପେପରରେ ଯଦି କରିବେ, ବହୁତ ଭଲ, ପୁରା ଆମର ଅଫଲାଇନ୍ ସାର୍ଟିଫିକେଟ୍ ଭଳିଆ ହେବ। ଏବଂ ଗ୍ଲସି ପେପରରେ ଯଦି ମାନେ ପ୍ରିଣ୍ଟ ନେବେ, ତାହେଲେ ବହୁତ ଭଲ, ପୁରା as good as our offline certificate ଭଳିଆ ଦେଖାଯିବ। ଏଇ ଯେଉଁ ଡିଜିଟାଇଜ୍ ସାର୍ଟିଫିକେଟ୍ରେ ଗୋଟିଏ ଅଫଲାଇନ୍ ସାର୍ଟିଫିକେଟ୍ଠୁ ଟିକେ ଅନ୍ତର ଅଛି। କ'ଣ ନା, ଏଥିରେ ହେଡ଼ମାଷ୍ଟରଙ୍କର ସନ୍ତକ ଦରକାର ନାହିଁ। ସେ ନିଜେ ଦସ୍ତଖତ କରିବେ। ତାପରେ that is as good as ମାନେ ଅଫଲାଇନ୍ ସାର୍ଟିଫିକେଟ୍। ତାପରେ ଅଫଲାଇନ୍ ସାର୍ଟିଫିକେଟ୍ର ଯେଉଁ ଆମେ ବିତରଣ କରିବୁ, ତାର ପ୍ରୋସେସ୍ଟି ଆମେ ଯେଉଁଦିନ ରେଜଲ୍ଟ।